ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ଖରା ଦିନରେ ମୋର ସଚେତନତା ରହିବ ଯେ ଆପଣମାନେ କୌଣସି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। କାହିଁକି ନା ପ୍ରବଳ ଖରା ହେଉଛି, ସନଷ୍ଟ୍ରୋକ ହେବାର ସମ୍ଭାବନା ମଧ୍ୟ ରହୁଛି। ଏବଂ ଆପଣମାନେ ଜାଣିଛନ୍ତି, ଏଇ ଖରାଦିନେ ପ୍ରାୟ ବହୁ ଜାଗାରେ ନିଆଁ ଲାଗିବା, କୌଣସି କାରଣବଶତଃ ହେଉନା କାହିଁକି ନିଆଁ ଲାଗେ। ନିଆଁ ଗୋଟେ ଏପରି ଜିନିଷ, ଯୋଉଠି ଲାଗିବ ସେ ସେ ଏରିଆ ପୋଡ଼ିଦବ। କିନ୍ତୁ ଆପଣମାନେ ସଚେତନ ହେବାର କାରଣ ମୁଁ କହୁଛି ଯେ ଯଦି ନିଆଁ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଫାୟାର ଷ୍ଟେସନକୁ ଫୋନ କରୁଛନ୍ତି, ଠିକ ଅଛି, କିନ୍ତୁ ଫାୟାର ଷ୍ଟେସନ ଗାଡ଼ି ଆସି ପହଞ୍ଚିଲା ପୂର୍ବରୁ ମଧ୍ୟ ବହୁ ଜିନିଷ ଛାରଖାର ହୋଇଯାଉଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଯଥାଶୀଘ୍ର ମୋର ଏହି ସ୍କ୍ରିନରେ ମୋର ନମ୍ବର ଦିଆଯାଇଛି, ଏହି ନମ୍ବରକୁ ଆପଣ ଜଲ୍ଦି ଫୋନ କରିବେ। ଯଦି କୋଉଠି କାରଣବଶତଃ ନିଆଁ ଲାଗିଲା, ଆପଣମାନେ ଶୀଘ୍ର ମୋତେ ହିଁ ଫୋନ କରନ୍ତୁ। ଦେଖିବେ, 1ରୁ 2 ମିନିଟ୍ ଭିତରେ ନିଶ୍ଚିନ୍ତ ଆପଣଙ୍କର ନିଆଁ ଲିଭିଯିବ। କାରଣ ଇଏ ଯୋଉ ନିଆଁ ଲିଭା ମନ୍ତ୍ର ଏବଂ ମହାବିଦ୍ୟା, ଇଏ ଏ ସମସ୍ତେ ଜାଣିନଥାନ୍ତି। ତେଣୁକରି ସମାଜ ବା ଜନ କଲ୍ୟାଣ କରିବା ପାଇଁ ମୋର ଆଗ୍ରହ ଏବଂ ଇଏ ବୈଦିକ ମନ୍ତ୍ର, ଯାହାଫଳରେ କି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଯେ ଅନ୍ୟ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ନିଜେ ମଧ୍ୟ ସାହାଯ୍ୟ ପାଆନ୍ତୁ। ଦେଖିବେ, ଆପଣମାନେ ପରୀକ୍ଷା କରନ୍ତୁ, ନିଶ୍ଚିନ୍ତ ରୂପେ ଶୀଘ୍ର ଏ ନିଆଁ ଦାଉରୁ ଆପଣମାନେ ରକ୍ଷା ପାଇପାରିବେ। ରହିଲି, ଜୟ ଜଗନ୍ନାଥ।